ନକଲି ଜିନିଷର ହବ୍ ପାଲଟିଛି କଟକ ସହର। ପୁଣି କଟକରୁ ନକଲି ମେଡିସିନ ଜବତ ହୋଇଛି। ପୁରୀ ଘାଟ ଥାନା ଟାଉନ ହଲ୍ ରୋଡ୍ ସ୍ଥିତ ଶ୍ରୀ ଡିଷ୍ଟ୍ରିବ୍ୟୁଟର ପାଖରୁ ଏହି ନକଲି ମେଡିସିନ ପୋଲିସ ଜବତ କରିଛି। ଏହି ଘଟଣାରେ ଡିଷ୍ଟ୍ରିବ୍ୟୁଟର ମାଲିକ ବିଜୟ ଅଗ୍ରୱାଲଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଶ୍ରୀ ଡିଷ୍ଟ୍ରିବ୍ୟୁଟର ନକଲି ମେଡିସିନ ବିକ୍ରି କରୁଥିବା ପୁରୀ ଘାଟ ଥାନାରେ ଅଭିଯୋଗ ହୋଇଥିଲା। ଗତକାଲି ଡ୍ରଗ୍ସ କଣ୍ଟ୍ରୋଲ ଓ ପୁରୀ ଘାଟ ପୋଲିସ ମିଳିତ ଭାବେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ 2 ଲକ୍ଷ ଟଙ୍କାର ଏହି ନକଲି ମେଡିସିନ ଜବତ କରାଯାଇଥିଲା। ପେଟ ରୋଗ ପାଇଁ ଉଦ୍ଦିଷ୍ଟ ଏହି ମେଡିସିନ ରାଜ୍ୟ ବାହାରୁ ଆଣି ବିକ୍ରି କରୁଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କିଛି ଦିନ କଟକ ଓ ଭୁବନେଶ୍ୱରରୁ ନକଲି ମେଡିସିନ ଜବତ କରାଯାଇଥିଲା। ଏହି ଘଟଣାରେ ଡିଷ୍ଟ୍ରିବ୍ୟୁଟର ମାନଙ୍କ ନାଁରେ ମାମଲା ରୁଜୁ କରାଯାଇଥିଲା। ଡିଷ୍ଟ୍ରିବ୍ୟୁଟର ମାନେ ବେଙ୍ଗାଲୁରୁ ଓ ଗୟାରୁ ନକଲି ମେଡିସିନ ଆଣିଥିଲେ, ମାର୍କେଟକୁ ସପ୍ଲାଏ କରିଥିବା ନେଇ ଏତଲାରେ ଦର୍ଶାଯାଇଥିଲା। ଏଭଳି ନକଲି ମେଡିସିନ ବିକ୍ରି ଯୋଗୁଁ ସ୍ୱାସ୍ଥ୍ୟ ସେବାକୁ ନେଇ ରାଜ୍ୟବାସୀଙ୍କ ମନରେ ପ୍ରଶ୍ନ ଉଠୁଛି। ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଏହିପରି ଘଟଣା ଭବିଷ୍ୟତରେ ଆଉ ହେବାର ଆଶଙ୍କା କମ୍ ରହିବ। କଟକରୁ ଆଦିତ୍ୟ ପାଣିଗ୍ରାହୀଙ୍କ ରିପୋର୍ଟ, A1 ଓଡ଼ିଶା।